ମହାଭାରତ ଯୁଦ୍ଧର ତ୍ରୟୋଦଶ ଦିବସ। ଚକ୍ରବ୍ୟୁହ ଭେଦ କରିବାର ଅପୂର୍ବ ପରାକାଷ୍ଠା ପ୍ରଦର୍ଶନ କରିବା ପରେ ଅର୍ଜୁନଙ୍କ ପୁତ୍ର ବୀର ଅଭିମନ୍ୟୁ ଶତ୍ରୁମାନଙ୍କର ଅନୀତିପୂର୍ଣ୍ଣ ଆକ୍ରମଣରେ ଶେଷ ନିଶ୍ୱାସ ତ୍ୟାଗ କଲେ। ପୁତ୍ର ଶୋକରେ ଅର୍ଜୁନଙ୍କର ହୃଦୟ ବିଦୀର୍ଣ୍ଣ ହୋଇଗଲା। ତାଙ୍କର ସମସ୍ତ ବୀରତ୍ୱ, ଜ୍ଞାନ ଓ ଧୈର୍ଯ୍ୟ ସେହି ମୁହୂର୍ତ୍ତରେ ଭାଙ୍ଗି ପଡ଼ିଲା। ସେ ରଥ ଉପରେ ମୂର୍ଚ୍ଛିତ ହୋଇପଡ଼ିଲେ ଏବଂ ଅତି କରୁଣ ଭାବ ବିଲାପ କରି କହିଲେ, ହେ ମାଧବ, ଏହି ପୁତ୍ର ସ୍ନେହର ବନ୍ଧନକୁ ମୁଁ ଆଉ ସହ୍ୟ କରିପାରୁନାହିଁ। ମୋର ସମସ୍ତ ରାଜ୍ୟ, ବିଜୟ ଓ ଜୀବନ ବ୍ୟର୍ଥ ହୋଇଗଲା। ଅଭିମନ୍ୟୁ ବିନା ମୁଁ ରହିବି ନାହିଁ। ମୁଁ ମଧ୍ୟ ଏହି ଯୁଦ୍ଧରେ ନିଜକୁ ସମାପ୍ତ କରିଦେବି। ଭଗବାନ ଶ୍ରୀକୃଷ୍ଣ, ଯିଏ ସ୍ୱୟଂ ଯୋଗେଶ୍ୱର, ସେ ଦୁଃଖରେ ବୁଡ଼ିଥିବା ଅର୍ଜୁନଙ୍କୁ ନିଜ କୋଳକୁ ନେଲେ। ସେ ସାଧାରଣ ଆଶ୍ୱାସନା ନ ଦେଇ ତାଙ୍କୁ ସମସ୍ତ ସଂସାରର ମୋହଜାଲରୁ ମୁକ୍ତ କରିବା ପାଇଁ ଏକ ଦିବ୍ୟ ଦୃଷ୍ଟି ପ୍ରଦାନ କଲେ। ଅର୍ଜୁନ ଏକ ଅଲୌକିକ ଜ୍ୟୋତିରେ ନିଜକୁ ଆବିଷ୍କାର କଲେ। ସେଠାରେ କୌଣସି ଯୁଦ୍ଧ କିମ୍ବା ରକ୍ତପାତ ନଥିଲା, କେବଳ ଶାଶ୍ୱତ ଶାନ୍ତି ଓ ଅନନ୍ତ ଆଲୋକ ଥିଲା। ସେହି ଆଲୋକମୟ କ୍ଷେତ୍ରରେ ସେ ତାଙ୍କର ପୁତ୍ର ଅଭିମନ୍ୟୁଙ୍କୁ ଦେଖିଲେ। ଅଭିମନ୍ୟୁ ସେଠାରେ ବାଳକ ବେଶରେ ନଥିଲେ, ବରଂ ଜଣେ ତେଜସ୍ୱୀ ପୁରୁଷ ଭଳି ପରମ ଆନନ୍ଦରେ ବିରାଜମାନ କରିଥିଲେ। ତାଙ୍କ ମୁଖମଣ୍ଡଳରେ କୌଣସି କ୍ଷତର ଚିହ୍ନ ନଥିଲା, କେବଳ ସନ୍ତୋଷର ଏକ ଦିବ୍ୟ ହସ ଖେଳି ଯାଉଥିଲା, କାରଣ ସେ ନିଜର କ୍ଷତ୍ର ଧର୍ମ ପାଳନ କରି ପରମ ଗତି ଲାଭ କରିଥିଲେ। ଅର୍ଜୁନ ଧୈର୍ଯ୍ୟ ଧରି ପାରିଲେ ନାହିଁ। ସେ ଦାଉଡ଼ି ଯାଇ ଅଭିମନ୍ୟୁଙ୍କୁ ଜାବୁଡ଼ି ଧରି କହିଲେ, ପୁତ୍ର, ତୁମେ ଏଠାରେ କିପରି ସୁଖରେ ଅଛ? ମୁଁ ତୁମରି ଶୋକରେ ମରିବାକୁ ଯାଉଥିଲି। ତୁମେ ମୋତେ ଛାଡ଼ି କେଉଁଠି ଚାଲିଗଲ? ଅଭିମନ୍ୟୁ ଦିବ୍ୟ ସ୍ୱରରେ କହିଲେ, ହେ ପାର୍ଥ, କିଏ କାହାକୁ ଛାଡ଼ିଗଲା? କେଉଁ ସ୍ନେହରେ ଆପଣ ବାନ୍ଧି ହୋଇ ରହିଛନ୍ତି? ଦେଖନ୍ତୁ, ମୋର ପୂର୍ବ ଜନ୍ମର ଚିତ୍ର ଏଠାରେ ସ୍ପଷ୍ଟ ହେଉଛି। କୌଣସି କଳ୍ପରେ ଆପଣ ମୋର ପିତା ଥିଲେ, ମୁଁ ଆପଣଙ୍କର ପୁତ୍ର ଥିଲି। ପୁଣି ଅନ୍ୟ ଏକ ଜନ୍ମରେ ମୁଁ ଆପଣଙ୍କର ଗୁରୁ ଥିଲି, ପୁଣି କେବେ ଆପଣ ମୋର ଶିଷ୍ୟ ଥିଲେ। ଏହି ଶରୀରତା କେବଳ ଏକ ପୋଷାକ। ଆତ୍ମା କେବଳ ଏକ ଜୀର୍ଣ୍ଣ ବସ୍ତ୍ର ତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରେ। ମୁଁ ଆତ୍ମା, ଆପଣ ବି ଆତ୍ମା। ଆତ୍ମାର କେବେ ମୃତ୍ୟୁ ହୁଏ ନାହିଁ, ନା ତାର କୌଣସି ସମ୍ପର୍କ ଥାଏ। ଏହି ପିତା ପୁତ୍ରର ସମ୍ପର୍କ ତ ଏହି ଜନ୍ମର ଏକ ଲୀଳା ମାତ୍ର। ଅଭିମନ୍ୟୁଙ୍କର ସେହି କଥାଗୁଡ଼ିକ ଅର୍ଜୁନଙ୍କୁ ବାଜିଲା। ତାଙ୍କ ଆଖିରୁ ଲୁହ ଶୁଖିଗଲା। ସେ ବୁଝିପାରିଲେ ଯେ ସେ ଏପର୍ଯ୍ୟନ୍ତ କେବଳ ମିଥ୍ୟା ଦେହକୁ ନେଇ ଶୋକ କରୁଥିଲେ, ଅମର ଆତ୍ମାକୁ ନୁହେଁ। ଦିବ୍ୟ ଦୃଶ୍ୟ ସମାପ୍ତ ହେଲା। ଅର୍ଜୁନ ପୁନର୍ବାର ଯୁଦ୍ଧକ୍ଷେତ୍ରକୁ ଫେରି ଆସିଲେ। ଶ୍ରୀକୃଷ୍ଣ ଧୀର ସ୍ୱରରେ କହିଲେ, ପାର୍ଥ, ଏହା ହିଁ ଗୀତାର ଶିକ୍ଷା। ମୋହର ବନ୍ଧନ ତ୍ୟାଗ କର। ଏହି ସଂସାରରେ କିଏ ପର, କିଏ ଆପଣାର, ସେହି ବିଚାର ଭ୍ରମାତ୍ମକ। କେବଳ ସେହି ବ୍ୟକ୍ତି ତୁମର ନିଜର, ଯିଏ ତୁମର ଧର୍ମ ପଥରେ ଓ ସଙ୍କଟ ସମୟରେ ନିସ୍ୱାର୍ଥ ଭାବରେ ତୁମକୁ ସାହାଯ୍ୟ କରେ, କାରଣ ସେହି କର୍ମ ହିଁ ଚିରନ୍ତନ। ନିଜର କର୍ତ୍ତବ୍ୟ ଧର୍ମ ପାଳନ କର, ଫଳାଫଳ ଉପରେ ଆସକ୍ତି ତ୍ୟାଗ କର। ଅଭିମନ୍ୟୁ ତାହା ହିଁ କରି ସର୍ବୋଚ୍ଚ ପଦ ପ୍ରାପ୍ତ କରିଛି। ତୁମେ ମଧ୍ୟ ଶସ୍ତ୍ର ଉଠାଅ ଏବଂ ନିଜର ଧର୍ମ ପାଳନ କର।